ଆଜି ଦିବ୍ୟଶକ୍ତି କଳସ ରଥ ଖଡ଼ିଆଳଠାରେ ଆସି ପହଞ୍ଚିଛି। ଆସନ୍ତା ଜାନୁଆରୀ ମାସ 19 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସିନାପାଲିଠାରେ 251 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ହେବାର ଅଛି। ଯଜ୍ଞର ପ୍ରଚାର ପ୍ରସାର ଓ ନିମନ୍ତ୍ରଣ ସହିତ କଳସ ଦର୍ଶନ ନିମନ୍ତେ ଶାନ୍ତିପୁଞ୍ଜ ହରିଦ୍ୱାରଠାରୁ ଆସିଥିବା ଦିବ୍ୟଶକ୍ତି କଳସ ରଥ ଗତ 2 ମାସ ଧରି ସିନାପାଲିଠାରୁ ବାହାରି ବିଭିନ୍ନ ଅଞ୍ଚଳ ପରିଭ୍ରମଣ କରୁଅଛି। ଆଜି ଏହା ଖଡ଼ିଆଳଠାରେ ପହଞ୍ଚିଅଛି। ଖଡ଼ିଆଳ ଗାୟତ୍ରୀ ପରିବାରର ସମସ୍ତ ସଦସ୍ୟ ରଥକୁ ଠାକୁରାଣୀ ମନ୍ଦିରଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଓ ପର ଉପରେ ରଥଟି ଖଡ଼ିଆଳର ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲା। ସମସ୍ତ ଶ୍ରଦ୍ଧାଳୁ ଶକ୍ତି କଳସର ଦର୍ଶନ ସହିତ ବନ୍ଦାପନ କରିଥିଲେ। ସନ୍ଧ୍ୟାକାଳରେ ଖଡ଼ିଆଳ ଗାନ୍ଧୀ ଛକସ୍ଥିତ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ଦୀପଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ବୋଲି ଜିଲ୍ଲା ଗାୟତ୍ରୀ ନାରୀ ଜାଗରଣ ପ୍ରଭାରୀ ଶ୍ରୀମତୀ ମମତା ମଞ୍ଜରୀ ଥପା ପ୍ରକାଶ କରିଛନ୍ତି। ଏହି ରଥ ସ୍ୱାଗତ କାର୍ଯ୍ୟକ୍ରମରେ ଗାୟତ୍ରୀ ପରିବାରର ମିନିକେତନ ବାରିକ, ତ୍ରିଲୋଚନ ବିଶି, ସନାତନ ସବର, ରାଜକୁମାର ଅଗ୍ରୱାଲ, ରାଧିଆ ସିଙ୍ଗଲ, ଈଶ୍ୱର ଅଗ୍ରୱାଲ, ବିକାଶ ସିଙ୍ଗଲ, ଆଲୋକ ଅଗ୍ରୱାଲ, ରାଜୁ ବର୍ମା, ଦୟା ଥପା, ରାଧା ବାଇ ଅଗ୍ରୱାଲ, ମୃଦୁଲତା ହୋତା, ରେଣୁ ଅଗ୍ରୱାଲ, ପୂଜା ସିଙ୍ଗଲ, ଦୀପାଞ୍ଜଳି ସବର ଓ ଅନ୍ୟ ସମସ୍ତ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସୁଧ ଟଙ୍କା ଭାଗବଣ୍ଟାକୁ ନେଇ ହତ୍ୟାକାଣ୍ଡରେ ଜଣେ ଗିରଫ ଓ କୋର୍ଟ ଚାଲାଣ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଭୋଜପୁର ଗ୍ରାମରେ ପ୍ରଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁସାରେ 4 ବର୍ଷ ପୂର୍ବେ ଭୋଜପୁର ଗ୍ରାମର ବୁଡ଼ୁ ମହାନନ୍ଦ ଖଡ଼ିଆଳର ରାଜ ଗୋଏଲଙ୍କ ପାଖରେ ନିଜ ଜମି ବିକ୍ରି କରିଥିଲେ। ଏ ବାବଦରେ ଗତ 13/11/2022 ତାରିଖରେ ରାଜ ଗୋଏଲ ସୁମନ୍ତ ପାଣ୍ଡଙ୍କ ହାତରେ ବୁଡ଼ୁ ମହାନନ୍ଦଙ୍କ ସ୍ତ୍ରୀ ବାଳମତୀ ମହାନନ୍ଦଙ୍କୁ 3500 ଟଙ୍କା ଦେବା ପାଇଁ ପଠାଇଥିଲେ। ସେହିଦିନ ହିଁ ବୁଡ଼ୁ ମହାନନ୍ଦଙ୍କ ପୁଅ ସୁରେଶ ମହାନନ୍ଦ ରାଇପୁରରୁ ନିଜ ଗାଁକୁ ଆସିଥିଲେ ଏବଂ ତାଙ୍କ ମା ପାଇଥିବା ଟଙ୍କାରୁ କିଛି ଟଙ୍କା ନିଜ ଖର୍ଚ୍ଚ ପାଇଁ ମାଗିଥିଲେ। ମା ଟଙ୍କା ଦେବା ପାଇଁ ମନା କରିବାରୁ ଉଭୟ ଦୁଇ ଭାଇଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପୁଣି 2 ଦିନ ପରେ ସେହି ଟଙ୍କା ମାଗିବା ଘଟଣାକୁ ନେଇ ପଚସା ହୋଇ ଉଗ୍ରରୂପ ଧାରଣ ହୋଇଥିଲା। ସୁରେଶ ମହାନନ୍ଦ ଉଗ୍ର ହୋଇ ନକୁଳ ମହାନନ୍ଦଙ୍କ ମୁଣ୍ଡ ଉପରେ ବାରମ୍ବାର ଠେଙ୍ଗାରେ ଆଘାତ କରିବା ଫଳରେ ଅତ୍ୟଧିକ ରକ୍ତସ୍ରାବ ହେବା ସହ ଅଚେତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ନକୁଳକୁ ଉଦ୍ଧାର କରି ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ହେଲେ ସେଠାରେ ଡାକ୍ତର ନକୁଳକୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ଖଡ଼ିଆଳ ପୁଲିସ ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିବା ସହିତ ହତ୍ୟା କରିଥିବା ସୁରେଶ ମହାନନ୍ଦଙ୍କୁ ଥାନାକୁ ଆଣି ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଚାଲିଥିବା ବେଳେ ଏନେଇ ଘଟଣାସ୍ଥଳକୁ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚାଲିଥିବାର ଜଣାପଡ଼ିଛି। ମୃତଦେହକୁ ପୁଲିସ ଜବତ କରି ଶବ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିବା ଖଡ଼ିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ସୂଚନା ଦେଇଛନ୍ତି। ଏନେଇ ଖଡ଼ିଆଳ ଥାନାରେ ଏକ ହତ୍ୟା ମାମଲା କେସ୍ ନମ୍ବର 471/16/11/2022 ସେକ୍ସନ୍ UPS 302 IPC ରୁଜୁ ହୋଇ ଅଧିକ ତଦନ୍ତ ଚାଲୁଥିବା ଖଡ଼ିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ସୂଚନା ଦେଇଛନ୍ତି। ନକୁଳ ମହାନନ୍ଦଙ୍କ ମା ବାଳମତୀ ମହାନନ୍ଦ ଏନେଇ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହି ହତ୍ୟା ଘଟଣାରେ ଆଜି ଜଣକୁ କୋର୍ଟ ଚାଳନ କରାଯାଇଥିବା ଖଡ଼ିଆଳ IEC ଅନିରୁଦ୍ଧ ମୁଦୁଲି ସୂଚନା ଦେଇଛନ୍ତି। ହତ୍ୟାକାରୀ ଜଣକ ହେଲେ ମୃତ ନକୁଳ ମହାନନ୍ଦଙ୍କ ଭାଇ ସୁରେଶ ମହାନନ୍ଦ, ବୟସ 36, ପିତା ବୁଡ଼ୁ ମହାନନ୍ଦ, ଖଡ଼ିଆଳ ଥାନା ଅନ୍ତର୍ଗତ ଭୋଜପୁର ଗ୍ରାମର ବୋଲି ପୁଲିସ ସୂତ୍ରରୁ ପ୍ରକାଶ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ସରକାରଙ୍କ ପକ୍ଷରୁ ମାଳମାଳ ଯୋଜନା ରହିଛି। ପ୍ରତିଦିନ ଗୋଟିଏ ନୂଆ ଯୋଜନା ଶୁଭାରମ୍ଭ କରାଯାଉଛି, କିନ୍ତୁ ଏହି ଚିତ୍ରକୁ ଦେଖିଲେ ଲାଗୁଛି ଯୋଜନା ଏଥିରେ ବାଟ ମାରଣା, କେବଳ ନାମକୁ ମାତ୍ର। କାରଣ ଯଦି ଏହି ସୂଚନା ଫଳକରେ ଏତେ ଭୁଲ, ତେବେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବେକାର। ଏଠାରେ ନାମକୁ ମାତ୍ର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ପୁଣି ଏହା ଗୋଟିଏ ଆଦିବାସୀ ଅଧିଷ୍ଠିତ ଗ୍ରାମର, ଯେଉଁଠାରେ ଲୋକ ଏଥିପାଇଁ ପ୍ରତିବାଦ କରିବା କ'ଣ ଜାଣିନାହାନ୍ତି। ତେବେ ଏଠାରେ ସ୍ୱାସ୍ଥ୍ୟ ଅବସ୍ଥାର ଫଳକରେ ଡାକ୍ତରଖାନା ଯେଉଁଠାରେ ଲେଖାଯାଉଛି, ସେଠାରେ ସ୍ୱାସ୍ଥ୍ୟର ବ୍ୟବସ୍ଥା କେତେ ଭଲ ଥିବ, ଏ ଲେଖା ହିଁ ପ୍ରମାଣିତ କରୁଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଗତ 15/9/2022 ରିକରେ କୋମୁନା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଫୁଟିବର ଗ୍ରାମର କାଦମ୍ବିନୀ ଶବର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ନୀଳାମ୍ବର ସୁନାଙ୍କୁ ଗତ ବିଳମ୍ବିତ ରାତି କୋମନା ପୁଲିସ ପଡ଼ୋଶୀ ରାଜ୍ୟରୁ ଗିରଫ କରିଛି। ସୂଚନା ଥାଉ କି ଗତ 15/9/2022 ରାତିରେ ଆସାମୀ ନୀଳାମ୍ବର ସୁନା ଶରତ ସାହୁଙ୍କ ଘରକୁ ଯାଇ ବନ୍ଧୁକ ମୁନରେ ଡରାଇ ଧମକାଇ ପଇସା ମାଗିଥିଲେ। ଶରତ ସାହୁ ଏହାର ବିରୋଧ କରିବାରୁ ନୀଳାମ୍ବର ସୁନା ଜୀବନରେ ମାରିଥିବା ପାଇଁ ବନ୍ଧୁକ ଦେଖାଇଥିଲା। ପରେ ଶରତଙ୍କ ସ୍ତ୍ରୀ କାଦମ୍ବିନୀଙ୍କ ଶବର ଏହାର ବିରୋଧ କରି ସାମ୍ନାକୁ ଆସିବାରୁ ଆସାମୀ ନୀଳାମ୍ବର ସୁନା ଗୋଟିଏ ରାଉଣ୍ଡ ଗୁଳି ମାରିଥିଲା ଏବଂ ଗୋଟିଏ ସ୍ଥଳରେ ହିଁ କାଦମ୍ବିନୀ ଟଳି ପଡ଼ିଥିଲେ। ପରେ ଆସାମୀ ନୀଳାମ୍ବର ସୁନା ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉକ୍ତ ଆସାମୀଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଅଛି। ଅନେକ ଦିନର ଅନୁସନ୍ଧାନ ପରେ ଆସାମୀକୁ ଗିରଫ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ଏହାର ଚର୍ଚ୍ଚା ଜୋର ଧରିଛି।
नुआपड़ा जिलार मुख्य प्रतिनिधि ओम प्रकाश अग्रवाल रिपोर्ट साई सत्य न्यूज। विशिष्ट शिक्षाविद साहित्यिक गवेषक अध्यापक डॉक्टर पीतांबर स्वाईं थिले भद्रक माटीर एक बाग्मी पुरुष से जड़े विशिष्ट कवि तथा अवसरप्राप्त आईएएस अधिकारी गोस्वामी गोलाम देवता मुख्य अतिथि भाव जोगदे मत रखिंट सीताराम कल्याण मंडप परिसर में स्वर्गत पीतांबर स्वाईं स्मृति संसद आनुकूल्य 91वें जयंती उत्सव अनुषित हो जयंती समारोह अधिवक्ता निराकार जेना पौरोहित्य करते सम्मानित प्रतिभा भाव में विशिष्ट साहित्यिक तथा शिक्षाविद दास बेनुहुर जोगदेता बेले गाल्पिक राधा विनोद नायक कवि हृदानंद पाणिग्राही अध्यापक विश्वरंजन दास पवित्र पाणिग्राही ब्रजमोहन मिश्र किरोद सामल राधा दास नासीर बक्स राधाराणी महापात्र झरणा पट्टनायक चपणा नायक अजय नायक अटल बिहारी नायक सुधाकर राउत शांतनु नायक किशोर पाणिग्राही ममता साहू वैकुंठ विश्वाल हरिहर नायक रूपक राय मनोरंजन दास गीताराणी आईच और दुर्गा दास श्री हर्ष स्वाईं प्रदोष स्वाईं कुमार गंगाधर प्रमुख बहु बुद्धिजीवी और साहित्यिक जोगदे श्री दास बेनहुर राज्यस्तरीय पीतांबर स्वाईं बाग्मिता सम्मान और कवि हृदानंद पाणिग्राही को स्वतंत्र भाव सरस्वती सम्मान में संबर्धित कर शेष में दिव्यगत पीतांबर स्वाईं सुपुत्र तथा बालेश्वर पूर्वतन सांसद शंभकार महामेघ बाहन ऐल खारवल स्वाईं धन्यवाद देते गोरी कुमार ब्रह्मा जी पारंती अजन पर आती पारु अनुप्रास अलंकार जम पर भरी गई पारंती मंच को सुशोभित कर पारंती भद्रकुरु बिरोची दिलीप खुंटिया को रिपोर्ट साई सत्य न्यूज। बौद्ध जिला हरगंगा ब्लॉक पुरुणा कटक धलपुर पुत रास्तार प्रशस्तीकरण कंक्रीट काम निम्नमानर होउतिबा नै स्थानीय बासिंदा अभियोग करथिबा जनापड़ी प्रकाश थाउकी उक्त पुत रास्तार पुरुणा कटक रतसाई रास्तार प्रशस्तीकरण पाई कंक्रीट काम चलुअछि किंतु उक्त कामर ठिकादारंकर मनमुखी और विभागीय जंत्रीकर अनुपस्थित जोगु रास्ता काम अति निम्नमानर कार्य होउतिबा नै स्थानीय बासिंदा अभियोग आनिछन्ति। यार किछि दिन पूर्वर कंक्रीट कार्यर व्यवहार होउतिबा चिप्स बाली सीमेंट इत्यादि परिमाण अनियमितता हेबा सह ठीक भाबरे भाइब्रेट न होबा ओ कंक्रीट कार्य पर पानी न देबा जोगु रास्ता कार्यर 24 घंटा न पूर्ण रास्तार विभिन्न स्थानर फाट देखा जाउछि एको नै स्थानीय जनसाधारण अभियोग करबा सह विभागीय जंत्री को रास्ता अवरोध पई चेतावनी देतिले घटना को नै विभागीय जंत्री रास्तार कार्य तदारक करबा सह ठेकेदार को निम्नमानर कार्य होइतिबा स्थान को पूर्ण कार्य करबा पई निर्देश देतिबार जणा पड़छि। बौद्ध जिलारु भरत डांग रिपोर्ट साई सत्य न्यूज। बौद्ध जिला सदर ब्लक सगड़ा ग्राम पंचायत भालिया पदर अंगनवाड़ी केन्द्र में अंगनवाड़ी कर्मी नाम रे संगीन अभियोग होता गतकाली भालिया पदर ग्रामवासी माने गणमाध्यम आगे अभियोग कले अंटा छतुआ ड्रेस रंदा खाद्य दौनथिबार अभियोग आनी जहाँफल नहीं विभिन्न गणमाध्यम प्रसारित होगा फल आज सीडीपीओ मिनती देव पहुंचे सीडीपीओ पहुंचा पर भालिया पदर ग्रामवासी लिखित अभियोग करते सीडीपीओ मिनती देव उपस्थित केन्द्र ताला खोली बाकी रही अंडा छतुआ दे आसंता काली ठारु रंदा खाद्य दिजिव बोली ग्रामवासी को कहते आगामी दिन में जमी आई समस्या न हुए अंगनवाड़ी कर्मी और सहायिका को कहते जदि आगामी दिन में एपरी समस्या हुए तेज उक्त कर्मचारी दृढ़ कार्यानुषानी चेतावनी देते। बौद्ध जिलारु भरत डांग रिपोर्ट साई सत्य न्यूज़।